গোটে গুঁটা বদমাস রক্তରୁ জন্ମିତ ଗୋଟେ ଜାନୁଆର କେବେ କାହାର ଭାଇ ହେଇପାରେ ନା। ତୋରି ପାଇଁ ମମିତାର ଏମିତି ଅବସ୍ଥା। ତୁ ମମିତାକୁ ମଣିଷରୁ ଡାଣିଛ ଦେଇଛୁ। ଏବେ ମମିତାର ଏମିତି ଅବସ୍ଥା କରିଛି ସେ ଆଲଫା ମ୍ୟାଡମ। ଆଉ ତା ସହିତ ଅଛି ସେ କୌଶିକ ମହାନ୍ତି। ଆଲଫା ମ୍ୟାଡମକୁ କେମିତି କରିବା ପାଇଁ କହିଛି ଏଇ ମୁନା ମହାପାତ୍ର। ସତ କହୁଛି ମୁଁ ଏ ବିଷୟରେ ମୁଁ କିଛି ଜାଣିନି। ମୋ ଅଦାଲତରେ ସବୁ କିଛି ହେଇଯାଇଛି। ମୁଁ ମାନୁଛି ମୁଁ ଗୋଟେ ଜାନୁଆ। ସମସ୍ତଙ୍କୁ କଷ୍ଟ ଦିଏ କିନ୍ତୁ କାହାକୁ ଜୀବନରେ ମାରେନି ମୁଁ କେବେ। ମିଛ କହୁଛି ଏଇଟା। ସେଦିନ ମୁଁ ଦେଖିଛି ଏଇଟା ଆଜି କହୁଛି ମିତା ତା ଭଉଣୀ। ହେଲେ ସେଦିନ ଏଇ ମିତାକୁ ବିକ୍ରି କରିବା ପାଇଁ ଏଇଟା ଟଣା ଡାକିଥିଲା। ଏଇ ମୁନା ମହାପାତ୍ର ମିତା ଗର୍ଭରେ ଥିବା ମୋ ସନ୍ତାନକୁ ମାରି ସେଦିନ ଏଇ ନଷ୍ଟ କରି